ସାରା ସୁନ୍ଦରୀ ଶୁଭ ସକାଳ। ପ୍ରାୟ ସମୟ ହେଲାଣି ଆସିକି 6ଟା ପାଖାପାଖି ହେଇଗଲାଣି। ଚାଲ ଦେଖିବା ଆଜି ଅଗଷ୍ଟ 15 ଆଜି ସ୍ୱାଧୀନତା ଦିବସ। ପ୍ରାୟତଃ 1947 ମସିହାରେ ସ୍ୱାଧୀନ ପାଇଥିଲା ଅଗଷ୍ଟ 15ରେ। ଚାଲ ଦେଖିବା ଆମ ବାରିପଦା ହାଇସ୍କୁଲ କେମିତି ଆମ ଅମଳରେ ହେଉଥିଲା ସ୍ୱାଧୀନ ପତାକା ଉତ୍ତୋଳନ ହେଉଥିଲା ଆଉ ଏ ଅମଳରେ କେମିତି ପତାକା ଉତ୍ତୋଳନ ହୋଇ ଦେଖାଯାଉ। ଘରେ ଅଛି ନମ୍ବର ନାହିଁ। गांधीजी कड़े गांधीजी पलैले आसुनु गांधीजी पलैले दे चल वर्षा तोर जा वर्षा जा जाऊनु कहीं पैसा दवा पड़े निजे पूजा कर